ଆସିଲାଣି ପ୍ରଶାସନ। ଦୂଷିତ ପାଣିକୁ ବାଛି ନେଲେ ଗ୍ରାମବାସୀ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ମାନକୁଣ୍ଡାରେ ପାଣି ପାଇଁ ଡହଳ ବିକଳ। ଗାଁରେ ଏକମାତ୍ର ନଳକୂପ ଖରାପ ହେବା ପରେ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ବର୍ଷର ଉର୍ଦ୍ଧ ସମୟ ହେଲା ଗାଁ ଲୋକଙ୍କର ବାରମ୍ବାର ଗୁହାରି ସତ୍ତ୍ୱେ ପ୍ରଶାସନ ଯେପରି ସବୁ ଜାଣି ନିଦା ବିଷ୍ଣୁ ପାଲଟିଛି, ଶେଷରେ ଉପାୟ ଶୂନ୍ୟ ଗ୍ରାମବାସୀ ଦୂଷିତ ଚୁଆ ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ଗାଁଠାରୁ କିଛି ଦୂରରେ ଥିବା କେନାଲରୁ ଚୁଆ ଖୋଳି କିପରି ପାଣି ଆଣୁଛନ୍ତି। ଜଣେ ମହିଳା ନିଜର ତିନି ମାସ ଛୁଆକୁ କାଖରେ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ପାଣି ଆଣୁଥିବାର ଦେଖାଯାଇଥିଲା। ଏ ଯୋଉ ନାଳ ପାଣି ଖାଉଛୁ ଆମେ, ନାଳ ପାଣି ଖାଉଛୁ ବୋଲେ କେତେ ଦିନ ହେଲା ନ ଇନେ ରହିବାଟା ହେଲା ନା, ଯୋଉ ବର୍ଷ ହେଲା ନା ଆମେ ବା ନାଇଁ ହେଇଥିଲୁ ବୁଡ଼କୁ ଆଗରୁ ନା, ଯୋଉ ମୋ ଶାଶୁ ଯୋଉ ଶ୍ୱଶୁର ମାନେ ଯୋଉ ନାଲକା ଯୋଉ ନାଳ ନାଳ ପାଣି ପିଉଥିଲା ଯେ ଖାଉଥିଲେ ଯେ ଆମେ ବି ଏନ୍କା ବି ଏଇଟା ଖାଉଛୁ ପିଉଛୁ। ପାଣି ନାଇଁ ଆଜ୍ଞା, ସବୁଦିନ କେନାଲ ପାଣି ନଉଛୁ ଆମେ। ତମେ ଏମିତି ଯେନ୍ ଆସ ଏଇ ଛୁଆକୁ ଧରିକି ଏମିତି ଆସ, ଘରେ ଲୋକ ନାଇଁ ଆଉ କେମିତି ଛାଡ଼ବେ ଏ ଛୁଆକୁ ଏମିତି ଧରିକି ଆସ, ଯେନ୍ ଡର ଲାଗେ କି ନାଇଁ? ଡର ଲାଗେ ନାଇଁ ଆଉ, ରାତିରେ ପାଣି ନାଇଁ ଥିଲେ ରାତିରେ ଆମେ ନଉଛୁ ଛୁଆ ଧରିକିରି। ରାତିରେ ବି ଏମିତି ଆସ? ହଁ, କୁହା ହେଇଥିଲା ଯେ ଆଜ୍ଞା, ମାନେ କେହି ନାଇଁ ବାହାର କଲେ ଆଉ କେହି ନାଇଁ, ଯେତେ କହିଲେ ବି ନାଇଁ ଶୁଣୁ ନାଇଁ ଶୁଣୁ। କେତେ ଖଣ୍ଡେ ପରିବାର ଅଛ ଏଇନେ? ଦଶ ଖଣ୍ଡ, ଦଶ ପରିବାର ଖଣ୍ଡେ ଥିବ। ସରକାର ସବୁ ଗାଁକୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କଥା କହୁଛନ୍ତି, ହେଲେ ମାନକୁଣ୍ଡା ଗ୍ରାମବାସୀଙ୍କ ପାଖରେ ଆଜି ଯାଏ ପହଞ୍ଚି ପାରିଲା ନାହିଁ ଏହି ସୁବିଧା। ଏଠାରେ ପ୍ରଶ୍ନ ଉଠୁଛି, ଅନେକ ଥର ପ୍ରଶାସନିକ ଅଧିକାରୀଙ୍କୁ ଗାଁ ଲୋକେ ସମସ୍ୟା ନେଇ ଅବଗତ କରାଇଛନ୍ତି, ତଥାପି ଆଜି ଯାଏ କାହିଁକି ହେଲା ନାହିଁ ସମସ୍ୟାର ସମାଧାନ? କେଉଁଠି ରହିଯାଉଛି ଭୁଲ? କ'ଣ ସରକାରୀ ସୁବିଧାର ଲାଭ ଉଠାଇବା ପାଇଁ ଯୋଗ୍ୟ ନୁହନ୍ତି କି ମାନକୁଣ୍ଡାବାସୀ? ଆମ ପାଣି ପୁଣା ସୁବିଧା ବୋଲେ କେନ୍ଦାଲର ପାଣି ଖାଉଛୁ, ଆଉ କାମ କରିଗଲେ ବି ରାତି ଆଇଲେ ବି ରାତି ବି ନଉଛୁ, ଆଉ ଦେଖୁଛ ତ ଜଙ୍ଗଲରେ ଅଛୁ, ଆଉ ହାତୀ ହୁତା କେତେ ରାତି ବୁଲୁଛନ୍ତି, ହେଲେ ବି ଆସୁ ଲାଇଟ୍ ଧରିକିରି ପାଣି ଲାଗି। ସରକାରୀ ଲୋକ ଅଛନ୍ତି, ସମସ୍ତଙ୍କୁ କହୁଛୁ ହେଲେ ବି ଶୁଣିବାକୁ ନାଇଁ, ନାଇଁ ହେଲେ ବର୍ଷା ଦିନିଆ ବି ଗୁଡ଼ିଆ ପାଣି ଖାଉଛୁ। ଜଙ୍ଗଡ଼ା ଜାଗା ସବୁ ନଟିଟା କହିବା ଲାଗେ ସବୁଆଡ଼େ ବାଘ ଭାଲୁ ହେଲେ ସବୁ ପାଇଲେ ବି ଯାଏ, ଆମେ ତ ପାଣି ପାଇ ଆସୁଛୁ, ପାଣି ପାଇଗଲା ବାଘ ଭାଲୁ ପାଇଲେ ରକ୍ଷା କରିବୁ ଆଉ। ନାକ୍ଟିଦୋଳ ବ୍ଲକର ସାହେବୀ ପଞ୍ଚାୟତ ମାନକୁଣ୍ଡା ଗ୍ରାମ ପାଖାପାଖି 10 ଆଦିବାସୀ ପରିବାର ବାସ କରନ୍ତି। ଗ୍ରାମର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ। ଗ୍ରାମରେ ଗୋଟେ ବି ନଳକୂଅ ନଥିବାରୁ ସେମାନେ ବାଧ୍ୟ ହୋଇ ପାଖରେ ବହିଯାଉଥିବା ଗୋଟେ ନାଳରୁ ଦୂଷିତ ପାଣି ବ୍ୟବହାର କରୁଛନ୍ତି। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମରେ ନଳକୂପଟିଏ ମଧ୍ୟ ହୋଇପାରି ନାହିଁ। ରେଢ଼ାଖୋଲରୁ ରାଜାପାଲ, ଅର୍ଗସ୍ ନ୍ୟୁଜ୍।